आज अनि देखा घाताङ्कीय नियम सहित जडित आकर्षणीय उदाहरण सरभक्त छ घ विजुक्त बार गुणन चार विभक्त पन्ध्र र घवित बार त घु सर आम घाता नियम अर्थात् लज अफ एक्सपोन विषय जाने आवश्यक भिडियो अटकै सगुडिकर पुनः अवलोकन क ଏଠାରେ ଆମେ ଦେଖୁଛେ ଯେ ବନ୍ଧନୀ ମଧ୍ୟରେ ଦୁଇଟି ଘାତାଙ୍କର ଗୁଣନ କରାଯାଉଛି ଯାହାର ଆଧାର ଭିନ୍ନ କିନ୍ତୁ ଘାତ ସମାନ ଅଟେ ଏହାକୁ ସରଳ କରିବା ପାଇଁ କୁହ ଆମେ କେଉଁ ନିୟମ ପ୍ରୟୋଗ କରିବା ଉଚିତ ଭଲକି ଚିନ୍ତା କର ଠିକ୍ କହିଚ ଆମେ ଏର ଘାତ ଏମ୍ ଗୁଣନ ବିର ଘାତ ଏମ୍ ସମାନ ଏ ଗୁଣନ ବିର ଘାତ ଏମ୍ ଏହି ନିୟମକୁ ବ୍ୟବହାର କରିବା ଏହିପରି ଭାବରେ ଆମେ ପାଞ୍ଚ ବିଭକ୍ତ ଛଅର ଘାତ ବିଯୁକ୍ତ ବାର ଗୁଣନ ଚାରି ବିଭକ୍ତ ପନ୍ଦରର ଘାତ ବିଯୁକ୍ତ ବାର ସମାନ ପାଞ୍ଚ ବିଭକ୍ତ ଛଅ ଗୁଣନ ଚାରି ବିଭକ୍ତ ପନ୍ଦରର ଘାତ ବିଯୁକ୍ତ ବାର ଲେଖିପାରିବା ବର୍ତ୍ତମାନ ଯଦି ଆମେ ବନ୍ଧନୀରେ ଦିଆଯାଇଥିବା ଗୁଣନକୁ ସରଳ କରିବା ଏଠାରେ ଆମେ ପାଞ୍ଚରୁ ପନ୍ଦର ବିବାଚିତ କରିବା ଯାହାଦ୍ୱାରା ପନ୍ଦର ପରିବର୍ତ୍ତେ ଆମେ ତିନି ଏହି ସଂଖ୍ୟା ପାଇବା ସେହିଭଳି ଯଦି ଆମେ ଚାରି ଓ ଛଅକୁ ସେମାନଙ୍କ ଗସ ଆଗୁ ଅର୍ଥାତ୍ ଏଚ୍ସିଏଫ୍ ଦୁଇ ଦ୍ୱାରା ବିଭାଜିତ କରିବା ତେବେ ଆମେ ଚାରି ପରିବର୍ତ୍ତେ ଦୁଇ ଏବଂ ଛଅ ପରିବର୍ତ୍ତେ ତିନି ପାଇବା ତାପରେ ଆମକୁ ଗୁଣନର ଫଳାଫଳ ଜାଣିବା ପାଇଁ ହେଲେ ଲବକୁ ଗୁଣନ କରିବାକୁ ପଡ଼ିବ ଯାହାଦ୍ୱାରା ଆମେ ଦୁଇ ପାଇବା ଏବଂ ସେହିଭଳି ଆମେ ହରକୁ ଗୁଣନ କଲେ ନ ପାଇବା ଏହି ଉପାୟରେ ଗୁଣନର ଫଳାଫଳ ଦୁଇ ବିଭକ୍ତ ନ ହେବ ଏହିପରି ଦିଆଯାଇଥିବା ପ୍ରଶ୍ନଟି ଦୁଇ ବିଭକ୍ତ ନର ଘାତ ବିଯୁକ୍ତ ବାର ତା'ର ଘାତ ତିନି ହେବ ତମେ କହିପାରିବ ଯେ ଏହାକୁ ସମାଧାନ କରିବା ପାଇଁ ଆମେ କେଉଁ ନିୟମ ପ୍ରୟୋଗ କରିବା ଭଲକି ଚିନ୍ତା କର ଆସ ମୁଁ କହୁଛି ଏଠାରେ ଆମେ ଏର ଘାତ ଏମ୍ ତା'ର ଘାତ ଏନ୍ ସମାନ ଏର ଘାତ ଏମ୍ ଗୁଣନ ଏନ୍ ଏହି ନିୟମ ପ୍ରୟୋଗ କରିବା ଏହାକୁ ପ୍ରୟୋଗ କରି ଆମେ ଏହି ସଂଖ୍ୟାକୁ ଦୁଇ ବିଭକ୍ତ ନଅ ର ଘାତ ତିନି ଗୁଣନ ବିଯୁକ୍ତ ବାର ଲେଖିପାରିବା ଯେହେତୁ ତିନି ଗୁଣନ ବିଯୁକ୍ତ ବାର ସମାନ ବିଯୁକ୍ତ ଛତିଶ ତେଣୁ ଦିଆଯାଇଥିବା ପ୍ରଶ୍ନର ଫଳାଫଳ ହେବ ଦୁଇ ବିଭକ୍ତ ନଅ ର ଘାତ ବିଯୁକ୍ତ ଛତିଶ ଏହିଭଳି ନିୟମକୁ ସଠିକ୍ ଭାବରେ ବ୍ୟବହାର କରି ତମେ ସେ କଠିନ ପ୍ରଶ୍ନର ସମାଧାନ ମଧ୍ୟ ସହଜରେ କରିପାରିବ ପରବର୍ତ୍ତୀ ଉଦାହରଣ ଏକ୍ସର ମୂଲ୍ୟ ବାହାର କର ଯେମିତି ବିଜୁକ୍ତ ସତେଇଶର ଘାତ ବିଯୁକ୍ତ ସାତ ହରଣ ନର ଘାତ ଛଅ ସମାନ विजुक्त तिन र घि हे तय जाने थियो समीकरण इक्वेशन रे उभय पक्ष र मूल्य समान हेठी प्रकार जमे उभय पक्षर आधार समान ते उभय पार्श्वर समान आधार घातर तुलना आम एक्स र मूल्यान आसानकि ताछे आम विजुक्त को বিযুক্ত তিনি গুনানো বিযুক্ত তিনি গুনানো বিযুক্ত তিনি মথ্যে লেখি পারিবা। আমি ঘাতানকে ওপর। বিযুক্ত তিনি র ঘাত তিনি লেখিবা। সেইহি প্রথম সংখ্যার সমানাধার পাইবা পাই। আমি নকু বিযুক্ত তিনি গুনানো বিযুক্ত তিনি লেখি পারিবা। অর্থাৎ বিযুক্ত তিনি র ঘাত দুই লেখিবা। বিযুক্ত তিনি র ঘাত তিনি তার ঘাত বিযুক্ত সাতে হরণ। বিযুক্ত তিনি র ঘাত দুই তার ঘাত এক বিযুক্ত ছ। সমান বিযুক্ত সিযুক্ত তিনির ঘাত এঠারে আমি এর রঘাত এম তার রঘাত এন সমান এর রঘাত এম গুণন এন এই নিয়ম প্রয়োগ করা এমক প্রাপ্ত হব বিযুক্ত ঘাত তিনুক্ত সাত হরণ বিযুক্ত তিনির রঘাত দুই গুণন এস বিযুক্ত ছ। সমান বিযুক্ত তিনির ঘাত্র ঘাত বিযুক্ত বিযুক্ত একইশ হরণ বিযুক্ত তিনির ঘাত দুই এক্স বিযুক্ত বার সমান বিযুক্ত তিনির ঘাত তিন এঠারে আমি দেখুছু যে সমস্ত ঘাতাঙ্কর আধার সমান বাম পার্শ্বকু দেখিলে আমি এ র ঘাত এম হরণ এ র ঘাত এন সমান এ র ঘাত এম বিযুক্ত এন এই নিয়ম ব্যবহার করে পারা এর আমি প্রাপ্ত হব বিযুক্ত তিনির ঘাত বিযুক্ত একুশ বিযুক্ত দুই এক্স বিযুক্ত বার সমান

अर्थात् वियुक्त दुई एक्स समान तिन जुक्त न समान बार अर्थात् एक्स समान 6 हर विजुक्त दुई समान विजुक्त छेठक्स र मूल्य विजुक्त छ तेणु आज आम नियम घाताङ्कीय नियमसँग जडित आकर्षणीय उदाहरण परवर्ती भिडियो समाज जडित साधारण भुल् विषयमा जानिबा